Hello everyone, welcome or welcome back to my mini vlog। ତ ଆଜି ମୁଁ ସନ୍ଧ୍ୟାବେଳେ ବାହାରିଥିଲି କାଶୀ। ମୁଁ ବାପା ଦେଖୁନାହାନ୍ତି, କାଶୀ ଆଗରେ ପଡ଼ିଛି। ଏଇ ବ୍ୟାଗ୍ଟା ଧରିକି ମୋ ଭଉଣୀ ପାଖକୁ, ତାକୁ ଡ୍ରେସ୍ ଦେବା ପାଇଁ ଅଷ୍ଟମୀରେ। ସେ ଯେହେତୁ ଆସିବିନି ଆମ ଘରକୁ, କହିଲେ ମୁଁ ଏଇଥର ଯିବିନି। ତ ଏଇଠି ଆସିକି ଅଧଘଣ୍ଟା ଅପେକ୍ଷା କଲା ବେଳେ ଦେଖନ୍ତୁ, ହଲି ହଲିକିନା ସେ ଆସିବ ଏତେବେଳେ। ମୁଁ କହିଲି, ଏତେବେଳେ କୁଆଡ଼େ ଗଲା? ଦେଖୁନାହାନ୍ତି, କେମିତି ହଲି ହଲିକି ସେ ଆସୁଛି। ମୁଁ କହିଲି, ତୁ ଏତେବେଳେ ଯାଏ କହୁଛୁ, ସେତେବେଳୁ ଆସୁଛି, ଏତେବେଳେ ଆସୁଛୁ। ବେଳେ ଏପଟୁ ପ୍ରଣାମ କରୁଛି, ବେଳେ ସେପଟୁ ପ୍ରଣାମ କରୁଛି। ମୁଁ କହିଲି, ଯାଉଛି କୁଆଡ଼େ? ମୁଁ କହିଲି, ଆରେ ଆରେ, ଗାଡ଼ିରେ ଅଛନ୍ତି ମୋ ବାପା, ଏପଟୁ ବେଳେ ସେପଟୁ ବେଳେ ସେ ନମସ୍କାର ହେଉଛି। ଆଉ ଦେଖନ୍ତୁ, ଏଠି କାଶିକି ସେ ଗୋଟେ ଚକ୍କର ଦେଲା। ମୋ ବାପା କହୁଛନ୍ତି, କ'ଣ ସେ ତତେ 1000 ଟଙ୍କା ଦେଇ ଡ୍ରେସ୍ ଦେଲେ, ତୁ କ'ଣ? ପବନ ସାଥେ ତାପରେ ଉଡି ଗାଡ଼ିରୁ ଯିବି। ଉଡ଼ିକିନା ପଳେଇ ଆସିଲି। ଆସିକି ପହଞ୍ଚିଲେ କାଶୀ ପାଇଁ ଟିକେ ଡ୍ରେସ୍ ନେବା ପାଇଁ କସ୍ମୋ ବଜାରରେ, ଜଳେଶ୍ୱରରେ। ତ କସ୍ମୋ ବଜାରରେ ଆସି ପହଞ୍ଚିଲେ। କସ୍ମୋ ବଜାରକୁ ଗଲେ, କାଶୀ ପାଇଁ କିଛି ଡ୍ରେସ୍ କିଣାକିଣି କଲେ। ସେଠି ପଳେଇ ଆସିଲେ। ଆସିକି ମୁଁ ଦେଖୁନାହାନ୍ତି, କେମିତି ଚୋର ବ୍ରହ୍ମାଣ୍ଡରେ ଯେଉଁ ଯେଉଁଦିନ ଚୋର ମରିଥିଲା, ଆମେ ସେଦିନ ଜନ୍ମ ହେଲୁ। ଦେଖୁନାହାନ୍ତି, ମୁଁ ଖରାରେ ଛତା ଧରିକିନା ପଳଉଛି। ଦେଖୁନାହାନ୍ତି, କେମିତି ଖରା ହେଇଯାଉଛି, ଛତା ଧରିକି ଚାଲୁଛି। ସମସ୍ତଙ୍କ ସାଙ୍ଗରେ ଯାଇଛି ଧାନ ଚୋରି କରିବା ପାଇଁ। ଏମିତି ଯେମିତି ଚୋରି ନୁହେଁ, ଧାନ ଚୋର। ଦେଖୁନାହାନ୍ତି, କେମିତି ସବୁ ଷ୍ଟାଇଲ୍ ମାରିକି ଯାଇଛନ୍ତି ଧାନ ଚୋରି କରିବା ପାଇଁ। ମୁଁ ତ ପୁରା ଛତା ଧରିକି ପଳେଇଛି। ପ୍ରଫେସନାଲ୍ ଚୋର ମୁଁ, ମୋ କଥା କ'ଣ କହିବି? ୟାକୁ ଦେଖନ୍ତୁ, ଆଗରେ ପଳଉଛି। ଆଉ ୟାକୁ ଦେଖନ୍ତୁ, ମନ ଇଚ୍ଛା ତୋଳି ଯାଉଛି, ତୋଳି ଯାଉଛି, ତୋଳି ଯାଉଛି। ତାର ବଂଶ 14 ପୁରୁଷ ଜଳ ଦେଇ ଦେଇକିନା ପଳେଇ ଆସିବେ, ମୁଁ ଯାହା ଦେଖିଲିଣି। ଆଉ ଇଏ ଛିଡ଼ା ହେଇଛି। ମୁଁ ଖାଲି କହୁଛି, ଆରେ ମୁଁ ଟିକେ ତୋଳିବି। ମୁଁ ଖାଲି ତ ଖାଲି ଫୋନ୍ ଧରି ଖାଲି ଏପଟ ସେପଟ ହେଉଛି। ମୋର ତ କାମ ସେଇଆ। ଆଉ ସେମାନେ କହୁଛନ୍ତି, ୟାକୁ କାହିଁ ଆଣିଥିଲେ କେଜାଣି, ଇଏ ଧରା ପକେଇଦେବ। ମୁଁ କହିଲି, ନାଇଁ ନାଇଁ, ମୋର ବି ଶକ୍ତି ଅଛି। ଏଇ ଦେଖୁନାହାନ୍ତି ଶକ୍ତି, ମୁଁ ବି ଚୋରି କରିବି। ମାନେ ଶକ୍ତି ରଖିଲେ କ'ଣ ହବ? ବୁଦ୍ଧି ଦରକାର। ମୁଁ କହିଲି, ନାଇଁ ନାଇଁ, ତୁମର ସେ ବୁଦ୍ଧି ଦରକାର ତ ମୋର ବୁଦ୍ଧି କର। ମୋର ଶକ୍ତିରେ ମୁଁ ଶକ୍ତି ଦେବି। ଚାରିପଟେ ବୁଲି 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 ଏମିତି ଭିଡ଼ିଓ କରୁଥିଲି। ସେ କହୁଛି, ଆରେ ତୁ ପରେ ଭିଡ଼ିଓ କରିବୁ, ଆଗେ ଏଇଠି ଧାନ ନେଇଯା। ମୁଁ କହିଲି, ନାଇଁ ନାଇଁ। କହିଲା, ଲୋକ ଆସିବା ପୂର୍ବରୁ ଆଗେ ନେଇଯା, ନହେଲେ ଅବସ୍ଥା ଖରାପ। ଗୋଟେ ଜିନିଷ ଦେଖନ୍ତୁ, ସେ କେମିତି ନିଶା, ତାକୁ ନିଶା ଲାଗିଯାଇ। ଦେଖୁନାହାନ୍ତି, ଏଠି ତୋଳିଛି, ଆହୁରି ତୋଳିକି ଧରେଇଛି ତା ଭଉଣୀକୁ। ଦେଖୁନାହାନ୍ତି, ମେଞ୍ଚେ ତାକୁ ତୋଳିକି ଧରେଇଛି, ପୁଣି ଆହୁରି ତୋଳିଛି। ମୁଁ କହିଲି, ଆରେ ତୁ କ'ଣ ସବୁ ନେଇକି ମୋତେ ଦେ। ସେ, ତୁ କାହିଁ ଆସିଥିଲୁ? ତୁ ଆସିଥିଲୁ ତୁ ଚୋରି କରିବୁ? ମୁଁ, ନାଇଁ ନାଇଁ, ମୁଁ ତୁମ ସାଙ୍ଗରେ ଏତେ ସ୍ପିଡ଼ ଚୋରି କରିପାରିବିନି, ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତ ସେ ଚୋରି କଲେ। ଦେଖୁନାହାନ୍ତି, କେମିତି କହୁଛି, ଆହୁରି ଚୋରି କରୁଛି। ମୁଁ କହିଲି, ଭଗବାନରେ, କି ଚୋରରେ ତୁ! ତାପରେ ମୁଁ କହିଲି, ଛାଡ଼, ମୋ ଦ୍ୱାରା ହେଲାନି। ମୁଁ କହିଲି, ନାଇଁ, ମୁଁ ବି ଯିବି ଚୋରି କରି। ଆଉ ଏଇଠି ଦେଖନ୍ତୁ, ଧାନ ଚୋରି କରୁ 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 ଲାଷ୍ଟରେ ତାକୁ ଗଛ ବି ଉପୁଡ଼େଇଦେଲି। ହେ ଭଗବାନ, କ'ଣ କଲି ଦେଖନ୍ତୁ! ଆଉ ଲୋକ ବାଡ଼ଉ ନଥିବେ, ମୋତେ ବାଡ଼େଇବା। ୟାକୁ ଦେଖନ୍ତୁ, ଆରେ ତୁ କ'ଣ କରୁଛୁ? ଧାନ ଉପୁଡ଼ୁଛୁ ନା ତା ଗଛ ସବୁ ଉପାଡ଼ି ଆଣିଛୁ? ତୁ କ'ଣ ତା ମୂଳ ମାରିବା ଚକ୍କରରେ ଅଛୁ ନା କ'ଣ? ନାଇଁ ନାଇଁ, ପ୍ରଭୁ, ମୋତେ କ୍ଷମା କରିଦେ, ମୁଁ କ'ଣ କରିଦେଲି? ତାପରେ ଘରେ ଆସି ଦେଖନ୍ତୁ, ମୁଁ କାଶୀ ଯାଇଥିଲା ଟିକେ ମାର୍କେଟ, ମୋ ପାଇଁ ନେଇ ଆସିଛି ଏଇସବୁ। ପିଲାବେଳେ ଏସବୁ ସ୍ମୃତି ମନେ ପଡ଼ିଯାଉଛି ଏସବୁ ଦେଖିକି। ମୁଁ ତା କତୁରୁ ଛଡ଼େଇକି ଆଣେ। ଫ୍ରିରେ ପାଇଲେ ତ ଲୋକ ଆଲକାତ୍ରା ଖାଇଛନ୍ତି, ମୁଁ ତ ଏଇ କେକ୍ ଆଉ ବହୁତ ଦୂର କଥା ଖାଇଗଲେ ମୁଁ ଯାହା